Alok TV. ଅଧ୍ୟାପକ ନରେନ୍ଦ୍ର ଦିଗାଳଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କନ୍ଧମାଳ ଜିଲ୍ଲା ଟିକାବାଲି ANCS ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ନରେନ୍ଦ୍ର ଦିଗାଳଙ୍କୁ କଲେଜ ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ରଥଙ୍କ ଅଧ୍ୟକ୍ଷତାରେ ଆବେଗଭରା ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ଭାବେ କଲେଜ ପରିଚାଳନା ପରିଷଦର ପ୍ରାକ୍ତନ ସଭ୍ୟ ତଥା ରାଜ୍ୟ ଏସ୍ସି ମୋର୍ଚ୍ଚାର ଉପସଭାପତି ରାମବିଶି ଦିଗାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି ଯୋଗଦେଇ ଦିଗାଳ ସାର୍ କଲେଜର ପ୍ରଶାସନିକ ଅଧିକାରୀ ଥିଲେ। ତାଙ୍କ ସାହସ, ଦକ୍ଷତା ଓ ନିର୍ଭୀକତା ଯୋଗୁଁ ଛାତ୍ରଛାତ୍ରୀ ବିଶୃଙ୍ଖଳା କରିବା ପାଇଁ ସାହସ କରୁନଥିଲେ। କଲେଜ ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ ଥିଲା ବୋଲି ବକ୍ତବ୍ୟ ଦେଇଥିଲେ। ଷ୍ଟାଫ୍ ସେକ୍ରେଟେରୀ ଅଧ୍ୟାପକ ବନମାଳୀ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନରେନ୍ଦ୍ର ଦିଗାଳଙ୍କୁ ମାନପତ୍ର, ଫୁଲତୋଡ଼ା, କିଛି ସ୍ମୃତିର ଉପହାର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ଦିଗାଳ ଦୀର୍ଘ ଚାକିରି ଜୀବନର ସ୍ମୃତିକୁ ରୋମନ୍ଥନ କରି କଲେଜର ସୁନାମ ରଖିବା ପାଇଁ ସମସ୍ତ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ। ଅଧ୍ୟାପକ ବିରୂପାକ୍ଷ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ପ୍ରାକ୍ତନ ଅଧ୍ୟକ୍ଷ ମହାନ୍ତି ସାର୍, ଦିଗାଳ ସାର୍ ଏବଂ ରାମବିଶି ସାର୍ କଲେଜର ସମୃଦ୍ଧି ଓ ବିକାଶରେ ଆମ ସହ ସର୍ବଦା ରହିବେ ବୋଲି ଅନୁରୋଧ କରିଥିଲେ। Bureau report, Alok TV.